ବ୍ରଜରାଜ ନଗର ଉପନିର୍ବାଚନ ଲାଗି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଳକା ମହାନ୍ତିଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ବିଧବା ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ଗତ ଡିସେମ୍ବର 30ରେ ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଥିଲା। ଚଳିତ ମେ 31ରେ ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ତାରିଖ ଘୋଷଣା ପରଠାରୁ ରାଜନୈତିକ ଉଷ୍ମତା ଜୋର ଧରିଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ କୌଣସି ଦଳ ସ୍ପଷ୍ଟ ସଙ୍କେତ ଦେଇନଥିଲେ। ତେବେ ବିଜେଡିରୁ ଦିବଂଗତ ବିଧାୟକଙ୍କ ପତ୍ନୀ ଅଳକା ମହାନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳୀଙ୍କ ନାମ ଚର୍ଚ୍ଚାରେ ରହିଥିଲା। ଏପଟେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ନେଇ ଦଳ ପକ୍ଷରୁ ଘୋଷଣା ହୋଇଛି। ସେ 2014ରେ ବ୍ରଜରାଜନଗରରୁ ବିଜେପି ଟିକେଟରେ ନିର୍ବାଚନ ଜିତିଥିଲେ। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା ହେବା ପରେ ବ୍ରଜରାଜନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଉପନିର୍ବାଚନ ପରିପ୍ରେକ୍ଷୀରେ ବୁଧବାର ଦିନ ଅନୁଷ୍ଠିତ ଦଳର ସାଂଗଠନିକ ବୈଠକରେ ଏନେଇ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା କି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀତ୍ୱ ନେଇ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବ୍ରଜରାଜନଗର ଉପନିର୍ବାଚନରେ ଶ୍ରୀମତୀ ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଲମ୍ବା ସମୟ ଧରିକି ସେ ଗୋଟେ ସମୟରେ 14ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାର ପୂର୍ବରୁ ସେଠି ବିଭିନ୍ନ ଶ୍ରମିକ ସଂଗଠନର ସେ ନେତୃତ୍ୱ ନେଉଛନ୍ତି। ଲମ୍ବା ସମୟ ଧରିକିରି ବ୍ରଜରାଜନଗରର ସାଧାରଣ ଲୋକଙ୍କର ସହ ଯୋଡ଼ି ହୋଇକି ଅଛନ୍ତି ଏବଂ ରାଧାରାଣୀ ପଣ୍ଡା ସବୁଠାରୁ ଯୋଗ୍ୟତମ, ସବୁ ଦଳର ସବୁଠୁ ଯୋଗ୍ୟତମ ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଥର ଏଥର ବାଇ ଇଲେକ୍ସନରେ ବହୁ ଭୋଟ ବ୍ୟବଧାନରେ ଜିତିବ ଏବଂ ବିଜୁ ଜନତା ଦଳ ବାଲା ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ 50,000 ଭୋଟ ବ୍ୟବଧାନରେ ସେମାନେ ଜିତିବେ। ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନରେ ସେମାନେ ଅଧିକ ଭୋଟ ପାଇଥିଲେ। ପୌରାଞ୍ଚଳ, ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଭିତରେ ବହୁତ ଫରକ ଥାଏ। ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନରେ ପଇସାର ଖେଳ ଖେଳିକି ବିଜୁ ଜନତା ଦଳ ସେଠି ସଫଳ ହୋଇଯାଇପାରେ ଏବଂ ଯେହେତୁ ସ୍ୱର୍ଗତ କିଶୋର ମହାନ୍ତି ତାଙ୍କର ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରୁଛି, ବିଜୁ ଜନତା ଦଳ ଆଶା ରଖିଛି ଯେ ସିମ୍ପାଥି ମିଳିବ ଏବଂ ସିମ୍ପାଥି ଭୋଟରେ ବିଜୁ ଜନତା ଦଳ ସେଠି ଜିତିଯିବ। କିନ୍ତୁ ପ୍ରକୃତରେ ଏଥର ବ୍ରଜରାଜନଗରର ଭୋଟରମାନେ ସଚେତନ ଭୋଟର, କୌଣସି ଏଥିରେ ପ୍ରଭାବିତ ହେବେ ନାହିଁ ଏବଂ ରାଧାରାଣୀ ପଣ୍ଡା ଭଳି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଶ୍ଚିତ ରୂପେ ଏଥର ବହୁତ ସଂଖ୍ୟା ଭୋଟରେ ବ୍ୟବଧାନରେ ଜିତେଇବେ। ଭାରତୀୟ ଜନତା ପାର୍ଟିର ସାଂସଦ ସୁରେଶ ପୂଜାରୀ ସେଇଠି ଥିବା କାରଣରୁ ଏବଂ ତାଙ୍କର ମଧ୍ୟ ଜନପ୍ରିୟତା ଅଛି, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ ଅଛି ଏବଂ ଏବେଠୁ ବିଭିନ୍ନ ଜିଲ୍ଲାର ସେ ଆଖପାଖ ଜିଲ୍ଲାର ସାଂସଦମାନେ ସେଠି ଡେରା ପକାଇ ସାରିଲେଣି। ତୃଣମୂଳ ସ୍ତରରେ ସଂଗଠନ ପୁଣି ସୁଦୃଢ଼ ହେବା ଆରମ୍ଭ ହୋଇଛି। ପାଖାପାଖ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେଙ୍କର ଗସ୍ତ ଆରମ୍ଭ ହୋଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ବହୁ ଭୋଟ ବ୍ୟବଧାନରେ ରାଧାରାଣୀ ପଣ୍ଡା ବ୍ରଜରାଜନଗର ଉପନିର୍ବାଚନରେ ବିଜୟୀ ହେବେ। ଏ ବିଜୟ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ହେବ ଏବଂ ଲୋକେ ଏଥର ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହେବେ ନାହିଁ, ସିମ୍ପାଥି ଭୋଟ ଦେବେ ନାହିଁ, ପଇସାରେ ପ୍ରଭାବିତ ହେବେ ନାହିଁ ଏବଂ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଜଣେ ଲଢୁଆ ନେତ୍ରୀ ରାଧାରାଣୀ ପଣ୍ଡାଙ୍କୁ ତାଙ୍କର ବିଧାୟକ ହିସାବରେ ଲୋକେ ବାଛିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।